ପୂର୍ବ ଜନ୍ମର ଫଳ। ଗୋଟିଏ ଝିଅ ଥିଲା। ସେ ଦେଖିବାକୁ ଗୋରା ଏବଂ ବହୁତ ସୁନ୍ଦର ଥିଲା। ତାର କଥା ମଧ୍ୟ ବହୁତ ମଧୁର ଥିଲା। ସେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ତାର ବାପା ମା ତାଙ୍କର କୁଳ ପୁରୋହିତଙ୍କୁ କହିଲେ ତାଙ୍କର ଝିଅ ପାଇଁ ଗୋଟିଏ ଭଲ ପ୍ରସ୍ତାବ ଖୋଜିଦେବା ପାଇଁ। ଆଉ ସେ ପୁରୋହିତ ମଧ୍ୟ ଗୋଟିଏ ଭଲ ପ୍ରସ୍ତାବ ରଖିଲେ। ଏହାପରେ ଧୁମଧାମରେ ବିବାହ ହେଲା। ବିବାହ ପୂର୍ବରୁ ନା ଝିଅ ପୁଅକୁ ଦେଖିଥିଲା ନା ପୁଅ ଝିଅକୁ ଦେଖିଥିଲା। ଯେତେବେଳେ ପ୍ରଥମେ ଝିଅଟି ତାର ସ୍ୱାମୀକୁ ଦେଖିଲା ତ ତାର ଅସୁନ୍ଦର ଚେହେରାକୁ ଦେଖି ସେ ବହୁତ ଦୁଃଖୀ ହୋଇଗଲା। ଏହାର ବିପରୀତ ପୁଅଟି ସୁନ୍ଦର ଝିଅ ଦେଖି ବହୁତ ଖୁସି ହୋଇଗଲା। ରାତ୍ରି ହେବା ମାତ୍ରେ ଝିଅଟିର ଶାଶୁ କ୍ଷୀର ଗ୍ଲାସ ଆଣି ବୋହୂ ହାତରେ ଦେଇ ନିଜର ସ୍ୱାମୀ ପାଖକୁ ଯିବାକୁ କହୁଥିଲା। ଝିଅଟି ସେହି କ୍ଷୀର ଗ୍ଲାସ ହାତରେ ଧରି ଚୁପଚାପ କିଛି ନ କହି ସେମିତି ଠିଆ ହୋଇ ରହୁଥିଲା। ତାର ସ୍ୱାମୀ କ୍ଷୀର ଗ୍ଲାସ ନେଇ ପିଇ ଦେଉଥିଲା। ଏମିତି କେତେ ଦିନ ବିତିଗଲା। ସବୁବେଳେ ଏମିତି ହିଁ ହେଉଥିଲା। ଗୋଟିଏ ଦିନ ତାର ସ୍ୱାମୀ ଭାବିବାକୁ ଲାଗିଲା ତାର ସ୍ତ୍ରୀ କିଛି କହୁନି କାହିଁକି। ତେଣୁ ସେ ନିଶ୍ଚିନ୍ତ କଲା କି ଆଜି ସେ ଯେତେ ପର୍ଯ୍ୟନ୍ତ ନ ଡାକିଛି ସେ ତାର ହାତରୁ କ୍ଷୀର ନେଇ ପିଇବ ନାହିଁ। ସେହିଦିନ ରାତ୍ରିରେ ଯେତେବେଳେ ତାର ସ୍ତ୍ରୀ କ୍ଷୀର ନେଇ ଆସିଲା ତାର ସ୍ୱାମୀ ଚୁପଚାପ ସେମିତି ଶୋଇ ରହିଲା। ସେ ତା ହାତରୁ କ୍ଷୀର ନେଲା ନାହିଁ କି ତାର ସ୍ତ୍ରୀ ମଧ୍ୟ ତାକୁ କ୍ଷୀର ଦେଲା ନାହିଁ। ସେ ସେମିତି କ୍ଷୀର ଗ୍ଲାସ ଧରି ଠିଆ ହୋଇ ରହିଲା। ସକାଳ ହେବା ପରେ ସ୍ୱାମୀ ଭାବିବାକୁ ଲାଗିଲା କି ଏହି ବିଚାରୀ ମୋ ପାଇଁ କେତେ କଷ୍ଟ ସହୁଛି। ସେ ବୋଧହୁଏ ମୋ ସହିତ ରହି ଖୁସିରେ ନାହିଁ। ତାକୁ ନିଜ ପାଖରେ ରଖିଲେ ତା ସହିତ ଘୋର ଅନ୍ୟାୟ ହେବ। ଏହାପରେ ସେ ତାକୁ ନେଇ ତା ବାପ ଘରେ ଛାଡ଼ି ଦେଇ ଆସିଲେ। ବିଚାରୀ ସେଠାରେ ବି କେମିତି ପ୍ରସନ୍ନ ରହିପାରିବ। ସେ ମନେ ମନେ ବହୁତ କଷ୍ଟରେ ରହିବାକୁ ଲାଗିଲା। ତାକୁ କୌଣସି ରୋଗ ମଧ୍ୟ ନଥିଲା। ସେ ବାହାରକୁ ଦେଖିବାକୁ ଠିକ୍ ଠାକ୍ ଲାଗୁଥିଲା। ତାର ମାତା ପିତାଙ୍କୁ ତାର ଏହି ବିଚିତ୍ର ରୋଗର ଚିନ୍ତା ହେବାକୁ ଲାଗିଲା। ସେ ବହୁତ ବୈଦ୍ୟ ଜ୍ୟୋତିଷଙ୍କ ପାଖକୁ ଗଲେ, କିନ୍ତୁ କେହି ହେଲେ ବି ତାର ରୋଗର କାରଣ ଜାଣିପାରିଲେ ନାହିଁ। ଅନ୍ତରେ ଜଣେ ବଡ଼ ଜ୍ୟୋତିଷ ଝିଅଟିର ରଙ୍ଗ ରୂପ ଓ ଚାଲିଚଳନକୁ ଦେଖି ପ୍ରକୃତ କଥା ଜାଣିପାରିଲେ। ସେ ଝିଅଟିର ହାତର ରେଖାକୁ ଦେଖିଲେ ଆଉ କହିଲେ, ଝିଅ, ପୂର୍ବ ଜନ୍ମରେ ତୁ ଯେମିତି କର୍ମ କରିଥିଲୁ ତୋତେ ସେମିତି ଫଳ ମିଳିଛି। ଏଥିରେ ନା ତୋର ଦୋଷ ଅଛି ନା ତୋର ସ୍ୱାମୀର। ତୋର ସ୍ୱାମୀ ପୂର୍ବ ଜନ୍ମରେ ଧଳା ମୋତିର ଦାନ କରିଥିଲା ଆଉ ତୁ ବହୁତ ସାରା କଳା ବିରି ଜଣେ ଭିକ୍ଷୁକ ଝୁଲାରେ ଦେଇଥିଲୁ। ଧଳା ମୋତିର ଦାନ ବଦଳରେ ତୋ ସ୍ୱାମୀକୁ ସୁନ୍ଦର ପତ୍ନୀ ମିଳିଛି ଏବଂ କଳା ବିରିର ଦାନ ବଦଳରେ ତୋତେ କଳା ଆଉ ଅସୁନ୍ଦର ସ୍ୱାମୀ ମିଳିଛି। ଏହି ସମୟରେ ତୋ ପାଇଁ ଏହା ଭଲ ହେବ କି ତୁ ତୋର ସ୍ୱାମୀ ଘରକୁ ଚାଲିଯା। ମନରୁ ଯେତେ ସବୁ ଖରାପ ଚିନ୍ତା ବାହାର କରି ତୋ ସ୍ୱାମୀ ସହିତ ଖୁସିରେ ଘର ସଂସାର କର ଆଉ ଆଗକୁ ଭଲ କର୍ମ କର। ତାର ଫଳ ତୋତେ ଆର ଜନ୍ମରେ ଅବଶ୍ୟ ମିଳିବ। ଜ୍ୟୋତିଷଙ୍କର କଥା ଶୁଣି ସେହି ଝିଅ ସବୁ କିଛି ବୁଝିପାରିଲା ଏବଂ ସେ ନିଜର ମନକୁ ବୁଝାଇ ଖୁସିର ସହିତ ନିଜର ସ୍ୱାମୀ ପାଖକୁ ଚାଲିଗଲା ଆଉ ସେମାନେ ଖୁସିରେ ଘର ସଂସାର କରିବାକୁ ଲାଗିଲେ।